ଆସିଲା ବହୁତ ବଡ଼ ଖୁସିର ଖବର। ଆସିଲା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ମନେ ରଖନ୍ତୁ, ଆସିଲା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ବିସ୍ତୃତ ଗାଇଡ଼ଲାଇନ୍ ପ୍ରକାଶ କଲା ଶିଶୁ ଓ ମହିଳା ବିକାଶ। ସୁଭଦ୍ରା ଯୋଜନାର ଯୋଗ୍ୟତା, କେଉଁମାନେ ସୁଭଦ୍ରା ଯୋଜନା ପାଇପାରିବେ? ପ୍ରଥମ 1 ନମ୍ବର ପଏଣ୍ଟ ହେଉଛି, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ। 2 ନମ୍ବର ପଏଣ୍ଟ, ବୟସ 21ରୁ 60 ବର୍ଷ ଭିତରେ ହୋଇଥିବେ। 3 ନମ୍ବର ପଏଣ୍ଟ, ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। 4 ନମ୍ବର ପଏଣ୍ଟ, ଜୁଲାଇ 1 ତାରିଖ 2024 ସୁଦ୍ଧା ବୟସ 21 ହେବା ଆବଶ୍ୟକ। ଯେଉଁମାନଙ୍କର ବୟସ 21 ବର୍ଷ ହେଇଛି ଆଉ ସେମାନେ ହିଁ ସୁଭଦ୍ରା ଯୋଜନା ଆଉ ଆପ୍ଲାଏ କରିପାରିବେ। 5 ନମ୍ବର ପଏଣ୍ଟ, 21 ବର୍ଷରୁ କମ୍ 60 ବର୍ଷରୁ ଅଧିକ ବୟସ୍କ ଲୋକମାନେ ଅଯୋଗ୍ୟ ହେବେ, ସୁଭଦ୍ରା ଯୋଜନା ଆବେଦନ କରିପାରିବେ ନାହିଁ। ମନେ ରଖନ୍ତୁ, ଆଉ ଥରେ କହିଦେବା ପାଇଁ ଚାହେଁ, ଯେଉଁ ଲୋକମାନଙ୍କର ବୟସ 21 ବର୍ଷରୁ କମ୍, 60ରୁ ଅଧିକ, ସେହି ଲୋକମାନେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ ନାହିଁ। ସୁଭଦ୍ରା ଯୋଜନା ପାଇଁ 15 ଜଣିଆ କମିଟି ଗଠନ ହେଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ। ଜିଲ୍ଲା ସ୍ତରରେ ଗଠିତ ହେବ ଜିଲ୍ଲାସ୍ତରୀୟ କମିଟି, ବ୍ଲକ ସ୍ତରରେ ମଧ୍ୟ ବ୍ଲକ ସ୍ତରୀୟ କମିଟି ଗଠନ ହେବ। ତ ଏମିତି ନ୍ୟୁଜ୍ ଜାଣିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏହି ଚ୍ୟାନେଲର ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ପ୍ରତ୍ୟେକ ଲୋକମାନଙ୍କ ନିକଟରେ। ଧନ୍ୟବାଦ।